ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଫ୍ୟାମିଲି ମିଶି ବାହାରି ପଡ଼ିଲୁ ପୁରୀ। ଦେଖନ୍ତୁ ଭିଡ଼ିଓରେ ଆଗକୁ ଆମେ କ'ଣ କ'ଣ କରୁଛୁ ପୁରୀରେ। ଏଠି ଆମେ ବାଟରେ ଯାଉଛୁ। ବାଟରେ ଯିବା ବାଟରେ ଆମକୁ ବହୁତ ଜୋରେ ଭୋକ ଲାଗିଲା। ଆମେ ଏଠି ଜଳଖିଆ ଅର୍ଡ଼ର କରିଦେଇ ଜଳଖିଆ ଖାଇନେଲୁ। ଏଠି ପୁରୀ ତରକାରୀ, ଇଟଲି ତରକାରୀ ଅର୍ଡ଼ର କରିଦେଇ ଖାଇଦେଲୁ। ଏଠି ଟିକେ ଆମେ ଆସିଗଲୁ ପୋଦିନା ସୋଡ଼ା ଲେମ୍ବୁ ପିଇବା ପାଇଁ ପଳେଇ ଆସିଲୁ। ଏଠି ଟିକେ ପିଇ ଦେଇକି, ପୋଦିନା ସୋଡ଼ା ପିଇ ଦେଇକିନା ଏବେ ବାହାରି ପଡ଼ିଲୁ ପୁରୀ। ଏଠି ଆମେ ବାଟରେ ଏବେ ଯାଉଛୁ ପୁରୀ। ଆମେ ଆସି ପହଞ୍ଚିଗଲାଣୁ। ଦେଖନ୍ତୁ, ଆମେ ଏଠି ଆସି ପହଞ୍ଚିଗଲୁ ପୁରୀରେ। ଆମେ ଏଠି ଏବେ ରୁମ୍କୁ ପଳେଇ ଆସିଲୁ। ଆମ ରୁମ୍ କିଛି ଏମିତି ହିଁ ଥିଲା। ଆମେ 5 ଦିନ ଆଗରୁ ରୁମ୍ ବୁକ୍ କରିଦେଇଥିଲୁ। ଇଏ ହେଉଛି ହୋମ୍ ଷ୍ଟେ। ଏଠି କିଚେନ୍ ବି ଅଛି। ଆମ ବେଡ଼ରୁମ୍ ଏମିତି କିଛି ଥିଲା। ବହୁତ ଭଲ ପରିଷ୍କାର ପରିଚ୍ଛନ୍ନ ଥିଲା ବି, ବହୁତ ଭଲ ଥିଲା ରୁମ୍ ଗୁଡ଼ାକ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ରୁମ୍ଟା କେମିତି ଦେଇ ଅଛି। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ହେଉଛି କିଚେନ୍। ଆପଣମାନେ ଚାହିଁଲେ ଏଠି ରୋଷେଇ କରି ଖାଇପାରିବେ। ଏଠି ଆମେ ରୋଷେଇ କରିବା ପାଇଁ ଜିନିଷ ନେଇ ଆସିଛୁ। ଗୋଟେ ଆଣ୍ଟି ଏଠି ଅଛନ୍ତି, ସେ ରୋଷେଇ କରିକିରି ଦେବେ। ସେଥିପାଇଁ କି ଆମେ ନେଇ ଆସିଛୁ, ଘରୁ କିଛି ନେଇ ଆସିଛୁ ସାମାନ, ପରିବାପତ୍ର। ଏଠି ରୋଷେଇ କରିକି ସେ ଆଣ୍ଟି ଦେବେ। ତ ଏଠି ରୋଷେଇ ପାଇଁକି ସବୁ ସାମାନ ଥିଲା। ଏଇଟା ହେଉଛି ବାଲକୁନି। ଏଇଟା ଦେଖନ୍ତୁ ଡ୍ରଇଂ ରୁମ୍ ଏରିଆଟା। ଆମେ ଏଠୁ ଏବେ ରୁମ୍ରୁ ବାହାରି ଆସିଲୁ ଟିକେ ସମୁଦ୍ର କୂଳକୁ ଟିକେ ବୁଲାବୁଲି କରିବା ପାଇଁ। ଏଠି ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ବେଶୀ ସମୟ ଆଉ ଏଠି ବୁଲାବୁଲି ଆମେ କଲୁନୁ। ଆମେ ଟିକେ ବୁଲାବୁଲି କରିକିରି ଏଠି ଗୋଟେ ଏବେ ପଇଡ଼ ପିଇକିନା ବାହାରି ଯିବୁ ରୁମ୍କୁ। ବହୁତ ଜୋରେ ଖରା ହେଉଥିଲା। ତ ଏଠି ସମସ୍ତେ ଗୋଟେ ଲେଖା ପଇଡ଼ ପିଇଦେଲୁ। ଏବେ ଆମେ ବାହାରି ପଡ଼ିଲୁ ରୁମ୍କୁ। ଏବେ ଆମେ ରୁମ୍ରେ ରେଷ୍ଟ ଟିକେ କରିବୁ, ତାପରେ ଉଠିକିରି ଖାଇବୁ। ଦେଖନ୍ତୁ, ବାଟରେ ଏମିତି ଦୋକାନ ସବୁ ବଜାର ପଡ଼ିଥିଲା, ବହୁତ ଭଲ ଭଲ ସବୁ ଜିନିଷ ପଡ଼ିଥିଲା। ଏଠି ଆମର ଆଣ୍ଟି ରୋଷେଇ କରିସାରିଲେଣି। ଏଠି ଭାତ ହେଉଛି, ଜହ୍ନି ଆଳୁ ପୋସ୍ତ, ପୋଟଳ ଆଳୁ କଷା ହେଇଛି, ଡାଲି ମୁଗ ଡାଲି ହେଇଛି ଆଉ ସାଲାଡ଼ ହେଇଛି। ଏବେ ଆମେ ଖାଇକି ରେଷ୍ଟ ନେଇଯିବୁ। ନେଇକିରି ଆମକୁ ଜଗା ଦର୍ଶନ କରିବାର ଅଛି। ନେକ୍ସଟ ଭିଡ଼ିଓ ଆପଣ ଆଉ ଗୋଟେ ପାର୍ଟରେ ଦେଖିବେ।